ତାପରେ ଆପଣ ଜାଣିଥିବେ ଯେ ଆଇପିଏସ୍ ଆସିଷ୍ଟିଂ ରହିଛନ୍ତି, ତାଙ୍କୁ ଦୀର୍ଘ ସମୟ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି ଯେ ଏମ୍ସର ଛଅ ଜଣିଆ ଡାକ୍ତରୀ ବିଶେଷଜ୍ଞ ଦଳ। ତେବେ ନିଶ୍ଚିତ ଭାବରେ ଯାହା ଏମ୍ସ ପକ୍ଷରୁ ସୂଚନା ମିଳିଛି କି ଯେ ରକ୍ତ ନମୁନା ଆଇପିଏସ୍ ଆସିଷ୍ଟିଙ୍କର ରକ୍ତ ନମୁନା ଟେଷ୍ଟ ପାଇଁ ପଠାଯାଇଛି। ତେବେ ରିପୋର୍ଟ ଆସିବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିପାରେ। ତାରି ଭିତରେ ଇସିଆଇ କଥା କୁହନ୍ତୁ, ବ୍ଲଡ୍ ପ୍ରେସର କଥା କୁହନ୍ତୁ, ଏସବୁ ଟେଷ୍ଟ କରାଯାଇଛି। ତା ସହିତ ଆଇପିଏସ୍ ଆସିଷ୍ଟିଙ୍କର ବଡିକୁ ପୁରା ସ୍କାନ୍ କରାଯିବ ବୋଲିକି ଯାହା ମଧ୍ୟ ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ ଦୀର୍ଘ ଘଣ୍ଟା ଧରିକି ତାଙ୍କର ମେଡିକାଲ ଚେକଅପ୍ କରାଯାଇଛି। ଆପଣ ଜାଣିଥିବେ ଯେ ଇସିଆଇଙ୍କର ନିର୍ଦ୍ଦେଶ ଥିଲା ଯେ ଆଇପିଏସ୍ ଆସିଷ୍ଟିଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ସେ ନେଇକି ମଧ୍ୟ ଏମ୍ସର ଯିଏ ରହିଛନ୍ତି ନିର୍ଦ୍ଦେଶକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଯିଏ ରହିଛନ୍ତି ଆଶୁତୋଷ ବିଶ୍ୱାସଙ୍କର ଅଧ୍ୟକ୍ଷତାରେ 6 ଜଣିଆ ଟିମ୍ ଗଠନ କରାଯାଇଥିଲା। ଯୋଉ ଟିମ୍ ବା ଯୋଉ ବୋର୍ଡ ଗଠନ କରାଯାଇଥିଲା, ଯୋଉ ବୋର୍ଡରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ ଏବଂ ନ୍ୟୁରୋ ବିଭାଗର ଭଳି ବିଭିନ୍ନ ଡାକ୍ତରୀ ବିଶେଷଜ୍ଞ ଦଳ ମାନେ ଅଛନ୍ତି। ତେବେ ସେମାନେ ମଧ୍ୟ ତାଙ୍କର ଚିକିତ୍ସା ବା ତାଙ୍କର ଯୋଉଭଳି ଭାବରେ ଯୋଉ ରହିଛି ତାଙ୍କର ବିଶେଷଜ୍ଞ ଦଳ ମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ମେ 4 ତାରିଖରୁ ସେ କି ମେଡିକାଲ ଲିଭ୍ରେ ମଧ୍ୟ ଥିଲେ, ଯାହା ଅଭିଯୋଗ ଆସିଥିଲା ଯେ ସେ ମେଡିକାଲ ଲିଭ୍ରେ ଥାଇକି ସୁଦ୍ଧା ଯୋଉଭଳି ଭାବରେ ସେ ନିର୍ବାଚନରେ ହସ୍ତକ୍ଷେପ କରୁଥିଲେ, ତାକୁ ନେଇକି ଯେତେବେଳେ ଅଭିଯୋଗ ଆସିଥିଲା, ଯୋଉ ଅଭିଯୋଗକୁ ଆଧାର କରିକି ଇସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁକି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ଏମ୍ସରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହେବା ନେଇକି ମଧ୍ୟ ନିର୍ଦ୍ଦେଶ ରହିଥିଲା, ଯାହାକୁ ନେଇକି ଯେ 30 ତାରିଖ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହେବ ଏବଂ 30 ତାରିଖ ପରେ 31 ତାରିଖ ଦିନ ତେବେ ମେଡିକାଲ ବୋର୍ଡ ପକ୍ଷରୁ ଇସିଆଇଙ୍କୁ ରିପୋର୍ଟ ଦିଆଯିବ। ତେବେ ଆଜି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, 8:47 ସମୟରେ ସେ ଏମ୍ସରେ ପ୍ରବେଶ କରିଥିଲେ ଏବଂ ଏମ୍ସରେ ତାଙ୍କର ଯୋଉ J7 ଯୋଉ ରହିଛି ପ୍ରାଇଭେଟ ରୁମ୍ ରହିଛି ସେଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିବା ଯାହା ମଧ୍ୟ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ଦୀର୍ଘ ଘଣ୍ଟା ବା ଯୋଉଭଳି ଭାବରେ 8:47 ଆପଣ ଦେଖନ୍ତୁ ଏବେ ସମୟ ପର୍ଯ୍ୟନ୍ତ ଯୋଉଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି, ଯୋଉ 6 ଜଣିଆ ଡାକ୍ତରୀ ଦଳ ରହିଛନ୍ତି, ଯୋଉ ବୋର୍ଡ ଗଠନ କରାଯାଇଥିଲା ସେ ବୋର୍ଡ ତାଙ୍କର ସବୁ ଦିଗକୁ ନେଇକି ଛାନବିନ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।